ଦଳରେ ବହୁତ କାମ ଅଛି, ଦଳରେ ବହୁତ କାମ ଅଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, କାମ କରାଯିବ, ଏଇ ବାଦ ଦଳରେ ପଡ଼ିବେନି। ଆମର ତ ଆହୁରି ବହୁତ ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବହୁତ କାମ ଅଛି, ସେ କାମ ସବୁ ଦାୟିତ୍ୱ ଦିଆଯିବ। ଟିମ୍ କାମ କରିବ, ଆମର ତ ଇଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ, ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍, ଆଉ ସବୁ ବ୍ୟାପକ ଟିମ୍ କାମ କରିବେ। ସବୁ ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ, ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ। ହଁ, ଅମିତ ଶାହ ଆସୁଛନ୍ତି, ଆସିଲେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ନେବେ, ଅଫିସ ବିଅର ନେବେ, କୋର୍ କମିଟି ବୈଠକ ନେବେ। କଂଗ୍ରେସ ସାର୍ଟିଫିକେଟ, ତାଙ୍କ ସାର୍ଟିଫିକେଟ୍ରେ ତ ବିଜେପି ଚାଲୁନି ମୋ ଜାଣିବାରେ। କଂଗ୍ରେସ ତାଙ୍କ ମତାମତ ଦେଇଛନ୍ତି, ସେଥିରେ ଆମେ କିଛି ବିଶେଷ ରିମାର୍କ କରିବାନି। ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ବିଷୟରେ ବେଶୀ ଚର୍ଚ୍ଚା ମୁଁ କରିବାକୁ ଚାହୁଁନି। ସମସ୍ତେ ଏଗ୍ରେସିଭ୍ ମୁଡ଼୍ରେ ଅଛନ୍ତି, ଅମିତ ଶାହ ଆହୁରି ଉତ୍ସାହ ଉଦ୍ଦୀପନା ଦେବେ, ତାଙ୍କ ଅନୁଭବ ଅଭିଜ୍ଞତା ଲଢ଼େଇ ହେବ, ଆମେ ଯଶସ୍ୱୀ ହେବୁ, ସରକାର କରିବୁ।